ସୁଜୁନା ନାଡ଼ି ଏତେ ଦେହ ପାଇଁ ଏତେ ଭଲ ବୋଲି ମୁଁ ଆଜି ଜାଣିଲି। ମୁଁ ମୋ ମା ଏଠି ଆମେ ବସିକି ଆମେ ଖାଇ ପକେଇନୁ ଭୋକ ଲାଗିଲା ବୋଲି ଏତେ ଜଲ୍ଦି। ସୁଜୁନା ନାଡ଼ି, ଆଳୁ, ଟମାଟୋ, ବାଇଗଣ ଦେଇ ଦ୍ୱିପହର ତରକାରୀ ଆଜି ହେଇଥିଲା। ଯେହେତୁ କହିବେନି ଆଉ କିଏ ବନେଇଛି ବୋଲି ମୁଁ ବନେଇଛି। ଯଦି এই ଭିଡ଼ିଓଟା ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିଦେବେ। ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ଚାଲନ୍ତୁ ଦ୍ୱିପହର ପାଇଁ ଆମେ ରେସିପି କ'ଣ ବନେଇବା। ଏଠି ମୁଁ ନେଇଛି ବାଇଗଣ, ସୁଜୁନା ନାଡ଼ି, ଏଠି ଆଳୁ, ଟମାଟୋ, ଏଠି ସିଝୁ ବୋଇତାଳୁ ଗଛର ନାଡ଼, ଏଠି ମୁଁ ଝାଡ଼ିକି ଏଠି ମୁଁ ରଖିଦେଇଛି କଳମ ଶାଗ। ଏଠି ବସିକି ଏଠି ବୋଇତାଳୁ ଡଙ୍କ କାଟୁଛି। ଏଇଠି ଅଧା ଅଛି କାଟିବ ବୋଲି। ଏଠି ଆମର ଟମାଟୋ ହେଇସାରିଲାଣି। ମୁଁ ଟମାଟୋ ଗୁଡ଼ା ସବୁ କାଢ଼ିକି ଗୋଟେ ତାଟିଆରେ ସବୁ କାଢ଼ିକି ସବୁ ରଖିଦେଉଛି। ଏଠି ଆମର ଆଳୁ ଏଠି ସିଝିଗଲାଣି। ଏଠି ବାଇଗଣ, ସୁଜୁନା ନାଡ଼ି ଏଠି ଥିଲା, ମୁଁ ତାକୁ ଛାଣିକି ସବୁ ପକେଇଦେନି ସିଝିବା ପାଇଁ। ଆଉ ଏଠି ଟମାଟୋ ଗୁଡ଼ା ସବୁ ଥିଲା, ମୁଁ ତାକୁ ହେଲା ପାଇନ୍ କରିଦେନି କୁଟି କୁଟି। ଟମାଟୋ ଗୁଡ଼ା ପାଇନ୍ ହେଇସାରିଲା ପରେ ମୁଁ ଏଠି ସିଝେଇଥିନି ବାଇଗଣ, ଆଳୁ, ସୁଜୁନା ନାଡ଼ି। ସିଝି ହେଇସାରିଲା ପରେ ମୁଁ ଏଠି କାଢ଼ି ଆଣିଲି। ଏଠି ମୁଁ କଢ଼ାଟା ବସେଇଦେନି। କଢ଼ାଟା ଗରମ ହେଇସାରିଲା ପରେ ମୁଁ ତେଲ ପକେଇଦେନି। ପକେଇ ସାରିଲା ପରେ ମୁଁ ଏଠୁ ଶୁଖିଲା ଲଙ୍କା ଏଠି ପକେଇଦେନି। ଏଠୁ ଫୁଟଣ, ଜିରା ପକେଇ ଦେଇକି ଏଠି ହେଇସାରିଲା ପରେ ମୁଁ ଏଠୁ ଢାଙ୍କୁଡ଼ି ଦେନି। ଯେହେତୁ ଏଠି ଟମାଟୋ ଆଣିକି ଯେ ରଖିଥିନି ଯେ ଟମାଟୋ ପକେଇନି ଏଠି ଛିଟିକେ ତେଲ ଛିଟିକେ ପଡ଼ିବ ବୋଲି ମୁଁ ତାକୁ ଢାଙ୍କୁଡ଼ି ନେଇଥିନି। ଟିକେ ଡାଙ୍ଗେଇ ଦେନି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇଦେନି। ମିଟ୍ ମସଲା ପକେଇଦେନି। ତାପରେ ଭଲ ଭାବରେ ତାକୁ ଡାଙ୍ଗେଇ ଦେନି। ସୁଜୁନା ନାଡ଼ି ଏତେ ଭଲ କାହିଁକି ନା ପୁରା ଅର୍ଗାନିକ, କିଛି ମିଛି ସାର ପଡ଼େ ନାହିଁ। ଏଠାରେ ଦେହ ପାଇଁ ଅମୃତ ସମାନ। ଆକୁ କହିଲେ ଧୀରେ ରକ୍ତ ଭଲ ହୁଏ, ହାଡ଼ ଷ୍ଟ୍ରଙ୍ଗ ହୁଏ। କାହିଁକି ନା ଏଥିରେ ଆଇରନ୍, କ୍ୟାଲସିୟମ, ପ୍ରୋଟିନ୍ ଆହୁରି କିଛି ଭଲ ଭଲ ଜିନିଷ ଅଛି। ଆ ଭିତରେ କହିବେ କି ସୁଜୁନା ନାଡ଼ି କାହିଁକି ଭଲ ଲାଗେ। ଏଠି ନାଡ଼ି, ଆଳୁ, ବାଇଗଣ ଏଠି ଭଲସେ କଷି ଆସିସାରିଲା ପରେ ମୁଁ ଏଠି ଯେ ଫୁଟା ପାଣି ଯେ ରଖିଥିନି ତାକୁ ଆଣିକି ସବୁ କାଢ଼ିକି ସବୁ ରଖିଦେନି। ଏଠି ଆମର ଫୁଟି ଆସିଗଲାଣି। ଆମେ ବସିକି ମା ମୁଁ ବସିକି ଆମେ ଖାଇଦେନୁ। ଯଦି ଭଲ ଲାଗୁଥିବ ଯଦି ଭିଡ଼ିଓଟା ମୋତେ ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।